ନମସ୍କାର, ଜୟ ଜଗନ୍ନାଥ। ପଖାଳ ଶୁଖୁଆ ପ୍ରେଜେଣ୍ଟ କଥାରେ କଥାରେ। ଚାଲନ୍ତୁ, ଗୋଟେ ଆଜି ବାହାଘରକୁ ଯିବା। ବାହାଘରରେ ଦେଖିବା, ପ୍ରଥମ ଲୋକ ଭଦ୍ରଲୋକ ଗୋଟେ କଙ୍ଗାରୁ ବେଗ ଗଳେଇ, ମୁଣ୍ଡରେ ଗୋଟେ ଚନ୍ଦନ ଟିକା ଲଗେଇ ଚାଲି ଆସିଥିବ। ଯଦି ପୁଅ ଘରେ ଆସିକି ପହଞ୍ଚି ଯାଇଛି, ମାନିନିଅ ଇଏ ପୁଅର ବାପ। ସାଙ୍ଗେ ସାଙ୍ଗେ, "ଆଜ୍ଞା ନମସ୍କାର, ଆଉ ଆପଣଙ୍କର କ'ଣ ପୁଅ ବାହାଘର କରିଥାନ୍ତେ?" ହଁ ବାପା, ପୁଅ ବାହାଘର କରିମି, ଆଉ କ'ଣ କରିମି? ଆଜ୍ଞା, ମୋ ପାଖରେ ବହୁତ ଭଲ ଭଲ ପ୍ରସ୍ତାବ ଭଲ ଅଛି। ଭଲ ପ୍ରସ୍ତାବ ଅଛି? ଆଜ୍ଞା, ବହୁତ ବଢ଼ିଆ ବଢ଼ିଆ ପ୍ରସ୍ତାବ ଅଛି। ଗୋଟିଏ ଚାଉଳରେ ଗଢ଼ା, ସର୍ବଗୁଣ ସମ୍ପନ୍ନା, ଯାହା କହିବ ସବୁ ଶିଖିଛି। ଶୋଧି ଶିଖିଛି ନା? ସାର୍, ଶୋଧିବା ମାନେ ଯଦି ମୁଁ କହିବି କ ଅକ୍ଷର ଲଗେଇ ଶୋଧିବ, ମାନେ ଏକ ଅକ୍ଷରିଆ କ ଅକ୍ଷର ଯଦି ଲଗେଇ ଆପଣ କାନ୍ଦି ପକେଇବେ। ଆଉ ଯଦି ବ ଅକ୍ଷର ଲଗେଇ ଶୋଧିଛି, ବାନ୍ତି କରି ପକେଇବେ। ଆଉ ସ ଅକ୍ଷର? ସରେ ରାତିରେ ଶୋଇପାରିବେନି, ସେ ଯେଉଁ ଭାଷା। ଆଉ 18 ଅକ୍ଷରି ଭାଷା ବି ଶିଖିଛି। ମୋର ମନୋନୀତ ହେଇଛି। କୋଉ ଦିନ ଗୋଟେ ଠିକ କର, ଝିଅଟିକି ଯାଇକି ଦେଖି ଆସିବା। ଆଜ୍ଞା, ସୋମବାର ଚାଲିନାହାନ୍ତି? ମହାଦେବଙ୍କ ବାର ଅଛି, ବଢ଼ିଆ। ଆହା, କି କଥା କହୁଛ! ଏମିତି ଗୋଟେ ବାର ଠିକ କର, ଲକଡାଉନ ସଟଡାଉନ ସମୟ ଅଛି, ଝିଅ ଦେଖା ସାଙ୍ଗକୁ ପାଟିରେ ଟିକେ ଆଇଁଷ ବାଜିବ। ଯଦି ବି ବୁଧବାରଟା ଫାଇନାଲ ହେଇଯାଇଛି, ସକାଳୁ ସାଙ୍ଗେ ସାଙ୍ଗେ ଧନିଆ ଭାଇ, ସନିଆ ଭାଇ, ଶଙ୍କରା ଆଜା, ଏସବୁ ପୁରୁଖା ଲୋକ, ସେମାନେ ଯିବାଟା ପୁରା ଥୟ, ଫାଇନାଲ ତ। ଆଉ ସେମାନେ ଯିବେ, ଆଉ ଦେଖିବ ବୁଧବାର ଦିନ ଗାଧେଇ ପାଧେଇ ସେ ସବୁ ଟୁରୁଙ୍କର ସବୁ ରଖିଥିବେ ଧୋତି, ସେ ସବୁ କପୁର ମରା ହେଇକି ରଖା ହେଇଥିବ। ଯଦି ଗାଧେଇ ପାଧେଇ ପିନ୍ଧିଦେବେ, ପିନ୍ଧି ଦେଇକି ଚାଲି ଆସିବେ ଆଉ ପୁଅ ଘର ପାଖକୁ। "ଆଚ୍ଛା, କେତେବେଳେ ଯିବ କି? ଆଜି କ'ଣ ଯିବାନି?" "ନା ଆଜ୍ଞା, ଯିବା ଯିବା।" "ନାଇଁ, ଯିବା ନା।" ଆଉ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଲେ, ଚାଲିଲେ। ସେଠି ଦେଖିବ କେତେ ମାଇପି ଲୋକଙ୍କୁ, ଗାଁ ମାଇପିଙ୍କୁ ସବୁ ସେଟ୍ କରି ରଖିଥିବେ। ଗଲା ବାଲେ ଗାଡ଼ିରୁ ଖାଲି ଓହ୍ଲେଇ ପଡ଼ିବେ, ଚାଲିଲା ଆଉ ହୁଳୁ ହୁଳି ପକେଇବେ। କେଉଁ ଗୋଟେ ଏଠି ଯେମିତି ବଳି ମରା କାର୍ଯ୍ୟକ୍ରମ ହେଉଛି। ଦେଖିବେ ସେଠି କେତେ ମାଇପି ଲୋକ ଥିବେ, ହୁଳୁ ହୁଳି ପକେଇବା ଶିଖିନଥିବେ। ସେମାନେ ଦେଖିବ ପାଖରେ ଯେଉଁମାନେ ସବୁ ଠିଆ ହେଇଥିବେ, ଯେଉଁ ସ୍ତ୍ରୀ ଲୋକ, ତାଙ୍କୁ ଦେଖିକି ଲିପସିଂ, ମାନେ ଏଇ ଷ୍ଟାଇଲର ଓଢ଼ଣାଟା ପକେଇ ଆଖିଟାକୁ ଖାଲି ଏମିତି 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 କରି, ଏମିତି କରିଦେଇ ଲିପସିଂ, ଟିକଟକ୍ ଭିଡ଼ିଓ ସେଠି ହେଉଛି। ସେଠୁ ଗଲା, ଦେଖିବେ ଯାଇକି ପହଞ୍ଚିଯିବେ, ବସିବେ, ବସିବାକୁ ଦେବେ, ବସି ପଡ଼ିବେ। ବସି ପଡ଼ିଲା ପରେ ଥଣ୍ଡାଟା ସାଙ୍ଗେ ସାଙ୍ଗେ, "ଆଜ୍ଞା ନେଉନାହାନ୍ତି, ଆଜ୍ଞା ନେଉନାହାନ୍ତି।" ସେଠି ଧନିଆ ଭାଇ, "ନା ବାବା, ଆଉ ବୁଢ଼ା ହେଲେଣି, ଆଉ କ'ଣ ଥଣ୍ଡା ମୋ ଦେହରେ ଯିବ?" "ଆଜ୍ଞା, ଗୋଟେ ଗ୍ଲାସ୍ ପିଅନ୍ତୁ, ଇଏ ବା ମାଜା, ଆପଣ ପିଅନ୍ତୁ।" ଦେଖିବେ ସେଇଠି ସାଙ୍ଗେ ସାଙ୍ଗେ ଧନିଆ ଭାଇ କ'ଣ କରିବ ନା, ପିଇବାକୁ ରାଜି ହେଉନଥିବ, କିନ୍ତୁ 2 ଗ୍ଲାସ୍ ପିଇଦେବ। ତାପରେ ପାନ, ପାନ ଦେଖିବେ ଆସିବ, ପହଞ୍ଚିଯିବ ପାନ। "ପାନ ଖଣ୍ଡ ଆଜ୍ଞା, ପାନ ଆଜ୍ଞା, ପାନ, ପାନ ଆଜ୍ଞା, ଆଜ୍ଞା ପାନ ଆଜ୍ଞା ନେଉନାହାନ୍ତି।" କି ସନିଆ ଭାଇ, "ଓ ପାନ କ'ଣ ଚଳିବ? ପାନ ବଦଳରେ ଯଦି ସଫଳଟି ହେଇଥାନ୍ତା, ମଜା ଯାଇଥାନ୍ତା, ବଢ଼ିଆ ହେଇଥାନ୍ତା।" ଇଆଡ଼େ ଦେଖିବେ ପାନ 2ଟା ସେ ପକେଟରେ ପୁରେଇ ଦେଇଥିବ ନେଇକି। ତାପରେ ଶଙ୍କରା ଆଜା ସେଇଠି, "ଉଫ୍, ପାନ ଆଣିଲ, ସିଏ ଧୂଳି ଗୁଣ୍ଡି ଟିକେ ହେଇଥିଲେ ଭାରି ମଜା ଲାଗିଥାନ୍ତା।" ଦେଖିବେ ଝିଅ ଆସିବ। ଝିଅ ଆସିଲା ମାନେ ସାଙ୍ଗେ ସାଙ୍ଗେ ଝିଅ ଯେଉଁ ଷ୍ଟାଇଲର ନମସ୍କାରଟା ମାରିବ, ବାଇଆ ହେଇଯିବେ ଆପଣ। ସାଙ୍ଗେ ସାଙ୍ଗେ ଦେଖିବ ସେଇଠି ଯେଉଁ ବସିଥିବେ ଆମର 2 ଜଣ, ଝିଅଟି କ'ଣ ମନକୁ ଯାଉଛି, ଝିଅଟି ମନକୁ ଯାଉଛି। ତାର କ'ଣ ଡାହାଣ ଗୋଡ଼ଟା କ'ଣ କେମ୍ପେଇ କେମ୍ପେଇ ଆସୁଥିଲା? ଶଳା, ସେ କ'ଣ କୁକୁଡ଼ା କେମ୍ପେଇ କେମ୍ପେଇ ଯାଉଛି? ସେଇଠୁ ଦେଖିବ ସେ 2 ଜଣ ଭିତରେ ଯଦି କଥାବାର୍ତ୍ତାଟି ହେଇଯାଇଛି। ଆଚ୍ଛା, ସେଇଠୁ ଧନିଆ ଭାଇ, ସନିଆ ଭାଇ କ'ଣ କରିବେ ନା, "ଆଉ ଶଙ୍କର ଆଜା, କ'ଣ ପ୍ରଶ୍ନ ପଚାରିବାର ଥିଲା ବା, କ'ଣ ପଚାରୁନାହାନ୍ତି?" ଶଙ୍କର ଆଜାକୁ ସେଇଠୁ ଦେଖିବ ତା ଖାତିରଟା ସେଇଠୁ, ମାନେ ତା ଛାତି ପୁରା ଏଇ ଷ୍ଟାଇଲରେ ଫୁଲିଯିବ ଶଙ୍କର ଆଜାର। ଶଙ୍କର ଆଜା କ'ଣ କରିବ? ସାଙ୍ଗେ ସାଙ୍ଗେ ଝାଡ଼ି ଝୁଡ଼ି ହେଇ ପୁରା କାନ୍ଧ ଏଇଠି ପର୍ଯ୍ୟନ୍ତ ଡାକିଦେବ ହାତରେ ଡାକି ଦେଇକି, "ଆଚ୍ଛା ମା, କେତେ ପଢ଼ିଛୁ?" ସେଇଠି ଝିଅ, "ଆଜ୍ଞା, ମୁଁ +3 ପଢ଼ିଛି ଆଜ୍ଞା।" ଦେଖିଲା ବେଳକୁ ସେ ହିଡ଼ ଡେଇଁ ନଥିବ ଦଶମ। ସେଠି ଶଙ୍କର ଆଜା ପଚାରିବ, "ଆଚ୍ଛା ମା, ଗୋଟେ ପ୍ରଶ୍ନ ଥିଲା ରେ।" "ନା ଆଉ କ'ଣ ଆଜ୍ଞା?" "ଆଜ୍ଞା, ପଚାରନ୍ତୁ।" ପଚାରିବ ଶଙ୍କର ଆଜା, "ଆଚ୍ଛା ମା, କହିଲୁ ଚକୁଳି ପିଠାରେ କେଇଟା କଣା?" ହଁ, ବେକାର କଥା କହୁଛୁ, ମୋର ଚାଲିଲେ ଟୁବୁଲାଇ, ତୋର ଯାହା କରୁଛୁ କର। ଇଏ ଶୁଣୁ, ଆଉ ଟିକେ ରହିଗଲା, ଆଉ 2ଟା କଥା ରହିଗଲା ବେ। ସେ ତ ତାର ପଳେଇଲା। ଆଉ ଚାଲ, ଆମେ ଗୋଟେ କାମ କରିବା, ମନ୍ଦିର ଆଡ଼େ ଟିକେ ପଳେଇବା। କଥାରୁ ମୋର ଗୋଟେ ମନେ ପଇଲା, ସକାଳୁ ଗାଁ ସ୍ତ୍ରୀ ଲୋକ ଦେଖିବ ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିବେ। ଯଦି ସେ ଆର ସାହିର ନଖୀ ନାନୀକି ଦେଖି ଦେଇଛି, କାହିଁକି ନା, "ଆଲୋ ଇଏ ନଖୀ ନାନୀ, ତୋର ଏତେ ଦିନ ହେଲା ଭେଟ ନଥିଲା, ଆଉ କୁଆଡ଼େ ପଳେଇଥିଲି କିଲୋ? ପୁରା ବୋଉ ପରସା ଖାଇ ନାଲି ପଡ଼ିଗଲୁଣି ଲୋ।" ସାଙ୍ଗେ ସାଙ୍ଗେ ନଖୀ ନାନୀ, ହ୍ୟାଲୋ ରମା ବୋଉ, ତତେ ଲାଜ ନାହିଁ, ମୋତେ ନିଦ ନାହିଁ। ସାଙ୍ଗେ ସାଙ୍ଗେ ରମା ବୋଉ ସେଇଠି ପଚାରିବ, ହ୍ୟାଲୋ ନଖିନାନୀ, ତୋ ବୋଉଟି କେମିତି? ସାଙ୍ଗେ ସାଙ୍ଗେ ଦେଖିବ ସେଠି ନଖିନାନୀ, ହ୍ୟାଲୋ କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସାଙ୍ଗେ ସାଙ୍ଗେ ସେଇଠି ରମା ବୋଉ ସାଙ୍ଗେ କହିଲ, ହ୍ୟାଲୋ ସତରେ କ'ଣ ଏମିତି? ସାଙ୍ଗେ ସାଙ୍ଗେ ନଖିନାନୀ ପଚାରିବ, ହ୍ୟାଲୋ ରମା ବୋଉ, ତୁ ପାଲୋ ଆରସନ ତୋ ପୁଅ ବାହାଘର କରିଥିଲୁ, ଆଉ ବୋଉଟି କେମିତି? ଆଉ ରମା ବୋଉ ସାଙ୍ଗେ ସାଙ୍ଗେ ସେଇଠି କହିବ, ହ୍ୟାଲୋ ନ ଦେଖିଲା ଲୋକ ଦେଖ ନା, ଇଏ କଇଁଚ କାଢ଼ିଛି ବେକ। ସିଏ କହନା, ସେ ସକାଳୁ ଖାଲି ଉଠୁଛି, ସେ ମୋବାଇଲଟାକୁ ଖାଲି ସେ ଝରକା ଉପରେ ଥୋଇ ଦେଇକି ସେ କ'ଣ ଗୋଟେ ଟିପି ଟପ ବାହାରିଛି, ଖାଲି ସେ ଧାନ ପୋକ ଭଳିଆ ଏମିତି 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 ମୁଣ୍ଡଟାକୁ କୁଟୁଛି ସେ ମୋବାଇଲ ଆଗରେ। ଏଇ ଯେଉଁ ଜାଣିଛୁ ନା, ଆଉ ଗୋଟେ କଥା ଜାଣିଛୁ ନା? ହ୍ୟାଲୋ କ'ଣ କିଲୋ ରମା ବୋଉ? ହ୍ୟାଲୋ ନଖିନାନୀ, ଜାଣିଛୁ ନା, ସେ ଯେଉଁ ଆର ଗାଁ ଈଶ୍ୱର ବେହେରା ଝିଅ ବା ସେ, ଜାଣିଛୁ ନା, ଏଇ ଯେଉଁ ଆମର ସୁରତରେ ରହୁଥିଲା ଯେଉଁ ଧେଣ୍ଡୁଅ ତା ପୁଅ ଏ ନାଙ୍ଗୁଡ଼ିଆ, ତା ସାଙ୍ଗରେ କାଲି ରାତିରେ ସେ ପଳେଇଛି ତା ଝିଅ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ମୁହଁରେ ଟିକେ ବି ହସ ଫୁଟେଇଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଁ ହଁ, ଟିକେ ଟିକେ ଟିକେ, ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅଲ୍ରେ ପ୍ରେସ୍ କରିଦେବେ। ନମସ୍କାର।